ମନା ସୁରତ କୁମାର ଗୋପାଳ, ଯାଦବ ମହାସଂଘ ସଭାପତି, କାଶ୍ମୀର ବ୍ଲକ ପ୍ଲସ୍ ରାୟଗଡ଼ା ଜିଲ୍ଲା। ଗତ ଡିସେମ୍ବର ମାସର 21 ତାରିଖରେ ଲକ୍ଷ୍ମୀ ମାଝୀଙ୍କୁ ଯେଉଁ ମର୍ମ ନିର୍ମମ ଭାବରେ ହତ୍ୟା କରାଗଲା ଚନ୍ଦ୍ରପୁର ଇଏ ମେଡ଼ିକାଲରେ, ତ ଆଜି ଯାଏଁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ତା ପ୍ରତି କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ସମସ୍ତେ ଚିନ୍ତା କରିଛୁ, ସବୁ ଜାତି ସବୁ ଧର୍ମର ଲୋକଙ୍କୁ ମୋର ବି ଅନୁରୋଧ କରୁଛି। ତା ସହିତ ଆମର କନ୍ଧ ସମାଜର ଲୋକ ଯେଉଁ 5 ତାରିଖ ଦିନ ରାଲି କରିଛନ୍ତି କାଶୀପୁର ବ୍ଲକ ରାୟଗଡ଼ା ଜିଲ୍ଲା ପାଇଁ, ସେଇଟା ନିହାତି ହେବା ଦରକାର ଅଛି। ଆଜି ଲକ୍ଷ୍ମୀ ମାଝୀକୁ ନିରୀହ ଲୋକ ବୋଲି ଯେଉଁ ନ୍ୟାୟ ମିଳୁନାହିଁ, ସରକାର ନ୍ୟାୟ ଦେଉନାହିଁ, ପ୍ରଶାସନ ନ୍ୟାୟ ଦେଉନାହିଁ, ହୁଏତ ନାରୀ ସମାଜ ପାଇଁ ଆଗାମୀ ଦିନରେ ଏଇଟା ବଡ଼ ଧରଣର ଅପ୍ରୀତିକର ଘଟଣା ହେବ, ଆର ଏଇଟା ସମସ୍ତଙ୍କ ପାଇଁ ବହୁତ ଅସୁବିଧା ହେବ। ତେଣୁ ଯେଉଁଟା ବି କାଲିକି ବା 5 ତାରିଖ ଦିନ ୟା ଉପରେ ଯେଉଁ ରାଲି କରାଯାଉଛି, ଏଠି ସବୁ ଜାତି ସବୁ ଧର୍ମର ଲୋକଙ୍କୁ ଏବଂ ମୋର ନାରୀ ଜାତିର ମାଆ ଭଉଣୀମାନଙ୍କୁ ମୋର ଅନୁରୋଧ, ଏଇଟା କେମିତି ସଫଳ ହେବ, ଆର ଲକ୍ଷ୍ମୀ ମାଝୀକୁ କେମିତି ନ୍ୟାୟ ମିଳିବ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ନମସ୍କାର।